ନିଆଁ ଲାଗି ଚଳିଗଲା 100 କ୍ୱିଣ୍ଟାଲ ଧାନ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଅଙ୍କରିଆ ପଦର ଗାଁରେ। ସୂଚନା ଅନୁସାରେ ଏହି ଗାଁର ରାଜୁ ବାଗ, ରୋହିତ ବାଗ, ରାଜୀବ ବାଗ, କାମନା ବାଗ, ରାଘବ ବାଗ, ଚିନ୍ତାମଣି ବାଗ ଏବଂ ବାଲଗୋପାଲ ବାଗ ନିଜ ଧାନଖଳାରେ ବର୍ଷକର ଫସଲ କାଟି ସାଇତି ରଖିଥିଲେ। କୌଣସି କାରଣବଶତଃ ଧାନଖଳାରେ ନିଆଁ ଲାଗିଯିବା ଫଳରେ ପ୍ରାୟ 100 କ୍ୱିଣ୍ଟାଲ ଧାନ ପୋଡ଼ିଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ପରିବାର ବର୍ଗକୁ ଯଦି ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାନଯାଏ ସେମାନେ ଦାଦନ ଖଟିବାକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଆଜ୍ଞା ରାଜୁ ବାଗ ମଣ୍ଡା ପକ୍ରିଆ ପଦର ଗାଁ ବେଲେ ଧାନ ପୁଡ଼ିଗଲା ଆଜ୍ଞା 150 ପକେଟ ହେଇଥିତା। କେନ୍ତା କରି ଆମେ ଚଲ୍ମୁ ଆଜ୍ଞା, ସେଥି ସୁବିଧାଟେ ନେଇ କଲେ ମୋର ଛୁଆ ଆଜ୍ଞା 4ଟା ଅଛି ଝୁଁ ଆଜ୍ଞା ଆସିନ୍ଦା, କେନ୍ତା କରି ପୁଷ୍ମି ପାର୍ମି, ତାମିଲନାଡ଼ୁ ନେଲେ ଗଲେ ଇଟା ଗୋଟେ ବାହାରକେ ପକେଇ ଗଲେ କାଣା ଚଲ୍ମୁ ଆଜ୍ଞା। ଇନ୍ଦୁ ବାଗ ମଣ୍ଡା ମୋର ଧାନ ଖରି ପୁଡ଼ିଗଲା ବୋଇଲେ ମୋର କୁଟୁମ୍ବ ଅଛନ୍ ଜହ କରି ମାଇ ପିଲା ଆମେ ହଉଛୁଁ, ଖାଇମୁ କାଣା ଆଜ୍ଞା କିଛି କିଛି ସାହାଯ୍ୟ କର, ନହେଲେ ତାମିଲ ଯିମି କେନ୍ ଆଡ଼େ ଇଟା ଗଢ଼ି ଯିମି ମୋର କୁଟୁମ୍ବ ଧରି କରି। ଧାନ ପୁଡ଼ି ଯେ ହେଇଥିତା 80-90 ପାକେଟ ଧାନ। ମୋର ନାଁ ମୁଗ ବାଗ ଆଜ୍ଞା, ମୁଁ ଛେଲ ଚରେ ଯାଇଥିଲି, ଆମର ଧାନ ଖରିଟା କିଏ ଯେ ପୁଡ଼େଇ ଦେଲା, ଆମେ ହଉଛୁଁ 4 ଭାଇ, 4 ଭାଇ ଧାନ ପୁଡ଼ିଗଲା, ପିଲାମାନେ 6-7 ଅଛନ୍, ଛୁଆମାନେ ଅଛନ୍, ଆଜ୍ଞା ସରକାର କିଛି କିଛି ଆମକୁ ସାହାଯ୍ୟ କରନ୍, ନହେଲେ କାଣା ଖାଇମୁ ଆର ଆମର ଛୁଆ ପୁତାକୁ ପୁଷ୍ମୁ। ଆଜ୍ଞା ମୋର ନାଁ ରୋହିତ ବାଗ, ଆମର ଧାନ ଖରିଟା ପୁଡ଼ିଗଲା ଆଉ ଧାନ ହେଇଥିତା ଆମରଟା 150 ପକେଟ ଖୋଳେ, ଆମେ 7 ଭାଇ ଅଛୁଁ, 7 ଭାଇ କେନ୍ ହିସାବରେ ଚଲ୍ମୁ, ଏଥି ପଇସା ପତର ନେଇ ହେଲେ କେତେ କେତେ ଦେବି ଆଜ୍ଞା ବୋଲେ ସାହାଯ୍ୟ କରିବେ ବୋଲେ ସିନା ଆମେ ଚଲ୍ମୁ, ଇନେ ନହେଲେ ତ ଆମେ ବାହାର ସାଇଡ଼ ଯାଇକରି ଚଲ୍ବାକେ ପଡ଼୍ବା ଲାଷ୍ଟ ବୋଲେ ଇନେ ଆର କାଣା ଖାଇମୁ ନେ। ପୁଇନ୍ତଲାରୁ ନସୀ ପଟେଲଙ୍କ ସହ ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।